ନମସ୍କାର ସାଙ୍ଗମାନେ, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣଙ୍କୁ ମୋର ଇଣ୍ଟ୍ରୋଭେଟ୍ ପ୍ରିୟଙ୍କା କିଚେନ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କୁ ଗୋଟେ କଞ୍ଚା କଦଳୀରେ ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ଗୋଟେ ରେସିପି ବତେଇବି। ତ ପ୍ରଥମେ ମୁଁ କ'ଣ କରିଛି ନା, ଟିକେ କଞ୍ଚା କଦଳୀ ଆଳୁକୁ ଭଲ ଭାବରେ ସିଝେଇ ନେଇଥିଲି। ତାପରେ ସେଥିରେ ଟିକେ କ'ଣ କରିଛି ନା, ଲୁଣ, ହଳଦୀ, କଟା ପିଆଜ, ଟିକେ ବେସନ, ଅଦା ରସୁଣ ଛେଚା ଆଉ ଗରମ ମସଲାକୁ ଦେଇକି ଏବେ କ'ଣ କରିଛି ନା, ଆକୁ ଭଲ ଭାବରେ ଚକଟି ନେଇଛି। ଟିକେ ପାଣି ଦେଇକି, ହାଲକା ହାଲକା ପାଣି ଦେଇକି ଆପଣ ଆରାମସେ ଆକୁ ଚକଟି ନେବେ। ଟିକେ ଆଉ ଟିକେ ସିଝିଥାନ୍ତା, ମୁଁ କ'ଣ କରିଛି ନା, ଟିକେ ଜଲ୍ଦି ବାହାର କରିଦେଇଥିଲି। କିନ୍ତୁ ଭଲ ଭାବରେ ସିଝେଇକି ହିଁ ଆପଣମାନେ ଚକଟିବେ, ବହୁତ କମ୍ ସମୟରେ ଚକଟି ହେଇଯିବ ଆଉ ସେମିତି କିଛି ଅସୁବିଧା ହେବନି ଚକଟିବା ପାଇଁ। ଯେହେତୁ ମୁଁ କ'ଣ କରିଛି ନା, ଟିକେ ଜଲ୍ଦି ସିଝେଇବା ଚକରରେ ତାକୁ ବାହାର କରିଦେଇଥିଲି, ସେଥିପାଇଁ ଭଲ ଭାବରେ ଟିକେ ସିଝି ପାରିନଥିଲା। ତାପରେ ଦେଖନ୍ତୁ, ଏବେ ଭଲ ଭାବରେ ମୁଁ କ'ଣ କରିଛି ନା, ତାକୁ ଚକଟି ଦେଇଛି। ଗୋଟେ do ଫର୍ମରେ ସେ ଆସିଗଲା ଏବେ। ତାପରେ ଆରାମସେ ଏବେ ଦେଖନ୍ତୁ, କେମିତି ଚକଟି ହେଇଗଲା ପରେ ବହୁତ ବଢ଼ିଆ ଦେଖାହେଉଛି ନା? ତାପରେ ଏସବୁ ଚକଟି ହେଇଗଲା ପରେ ଏବେ ଆମେ କ'ଣ କରିବା? ଗୋଲ ଗୋଲ ଆର ବଲ୍ ଭଳିଆ ବନେଇବା, ମାନେ କୋପ୍ତା ସେପ୍ରେ ଆମେ ତାକୁ କ'ଣ କରିବା ନା, ବନେଇ ନେବା। ଆପଣମାନେ ତ ଜାଣିଛନ୍ତି, କୋପ୍ତା ଏମିତି ହିଁ ରାଉଣ୍ଡ ରାଉଣ୍ଡ ସେପ୍ର ବନେଇ ହେବ। ଆପଣ ସିଲିଣ୍ଡର ଆକାରର ବି ବନେଇ ପାରିବେ। ବହୁତ ପ୍ରକାରର ଥାଏ, ଆପଣ ଯେଉଁ ପ୍ରକାର ବନେଇବାକୁ ଚାହିଁବେ ବନେଇ ପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏଠି ଗୋଲ ସେପ୍ର କୋପ୍ତା ସବୁ ବନେଇ ନେଇଛି। ତାପରେ କ'ଣ କରିବା? ଏବେ କୋପ୍ତା ବନିଗଲା ପରେ ଆମେ ତାକୁ କ'ଣ କରିବା ନା, ତେଲରେ ଟିକେ ଫ୍ରାଏ କରିନେବା। ତ ଏସବୁ ଯେତେବେଳେ ବନିଗଲା, ତାପରେ ମୁଁ କ'ଣ କରିଛି ନା, ଦେଖନ୍ତୁ, ଏବେ ତେଲକୁ ଗରମ ହେବା ପାଇଁ ମଧ୍ୟ ଛାଡ଼ି ଦେଇଛି ଏପଟେ କଡ଼େଇରେ। କୋପ୍ତା ଆମର ସବୁ ବନିଗଲାଣି। ତ ଏବେ କ'ଣ କରିବା? ଆମେ ଗୋଟି ଗୋଟି କରିକି ଏବେ କ'ଣ କରିବା, ତାକୁ ସବୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଅଳ୍ପ ଅଳ୍ପ ମୁଁ ଚାରି ପାଞ୍ଚଟା ଲେଖା ହିଁ ପକାଉଛି, କାରଣ ବହୁତ ପକାଇଲେ ଲାଗିଯିବ। ସେଥିପାଇଁ ମୁଁ ଚାରି ପାଞ୍ଚଟା ଲେଖା ଗୋଟେ ଗୋଟେ ବ୍ୟାଚ୍ରେ ତାକୁ ଛାଣି ନେବି। ଆଉ ଆପଣ ଯେତେବେଳେ ବି ଆକୁ ଛାଣିବେ, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, କାରଣ ଟିକେ କୋପ୍ତା ଭିତରଟା ବି ଭଲ ଭାବରେ ହେଇଯିବ, ବାହାରଟା ବି ଭଲ ଭାବରେ ହେଇଯିବ। ତ ହାଲକା ହାଲକା ଆପଣ କ'ଣ କରିବେ, ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଏଇ ଫର୍ମରେ ବି ଆକୁ ଖାଇପାରିବେ, ମାନେ ଯେମିତିକି ଛାଣି ହେଇଗଲା ପରେ ଆପଣ ଚାହିଁଲେ ବି ଏଇଠୁ ବି ତାକୁ ଖାଇପାରିବେ। କିନ୍ତୁ ଆମେ ଆର କୋପ୍ତା କରି ବନେଇବା, ସେଥିପାଇଁ ଆମକୁ ଆଉ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଏଇଟା ହେଇଗଲା ପରେ ଆମେ ତା'ର କରିର ପ୍ରିପାରେସନ୍ କରିବା। ଦେଖନ୍ତୁ, ଏବେ ବଲ୍ ଗୁଡ଼ାକ ବହୁତ ବଢ଼ିଆ ସୁନ୍ଦର ଦେଖାହେଉଛି ଛାଣି ହେଇଗଲା ପରେ। ତ ଆମେ କ'ଣ କରିଛି ନା, ସେଇ କଡ଼େଇରେ ମୁଁ କିଛି ଏବେ କଳା ଜିରା ଦେଇଛି। କଳା ଜିରା ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ସେଥିପାଇଁ ଦେଇଛି। ତା ସହିତ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ମଧ୍ୟ ଏଠି ଦେଇଦେଇଛି। ପିଆଜକୁ ଆମକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କରିଛି ନା, ଆକୁ ଟିକେ ଲୁଣ ଦେଇକି ଭଲ ଭାବରେ ଭାଜି ନେବି। ଭାଜି ହେଇଗଲା ପରେ ମୁଁ ଏଥିରେ କ'ଣ କରିଛି, କାଶ୍ମୀର ଚିଲି ଦେଇଛି ଗୋଟେ ଚାମଚ। ତାପରେ ଟିକେ କଟା କଞ୍ଚା ଲଙ୍କା, କଟା ଟମାଟୋ, ଅଦା ରସୁଣ ଛେଚା ମଧ୍ୟ ଦେଇଛି। ତା ସହିତ ଟିକେ ହଳଦୀ ଗୁଣ୍ଡ ଦେଇଛି ଆଉ ତା ସହିତ ଟିକେ ଲାଷ୍ଟକୁ ଦେଇଛି ଗରମ ମସଲା। ଗରମ ମସଲାକୁ ଦେଇକି ମସଲାକୁ ଭଲ ଭାବରେ କଷି ନେବା। ମସଲା ଆପଣମାନେ ଜାଣିଛନ୍ତି, ଯେତେ ଭଲରେ କଷି ହେବ, ସେତେ ଭଲରେ ତରକାରୀଟା ମଧ୍ୟ ବନିବ। ତ ମସଲାକୁ ଭଲ ଭାବରେ କଷିଦେବା, ଯେମିତିକି ମସଲା ତା'ର ତେଲ ଛାଡ଼ିଦେବ। ଆପଣମାନଙ୍କୁ ସବୁ ପ୍ରୋସେସ୍ରେ ମୁଁ କହିଛି, ମସଲା ତେଲ ଛାଡ଼ିଲା ପରେ ହିଁ ଆପଣ ତା ଦେହରେ ପାଣି ଆଡ଼୍ କରିବେ। ପାଣି ଆମେ ଦେବା, କାରଣ କୋପ୍ତା କରିଟା ଟିକେ ପାଣି ଟାଣେ, ସେଥିପାଇଁ ମୁଁ ପାଣି ଟିକେ ଏଠି ଅଧିକା ଦେଇଛି। ତାପରେ କୋପ୍ତା ବଲ୍ ଗୁଡ଼ାକୁ ମୁଁ ପକାଇଦେବି। ପକାଇ ଦେଇକି ତାକୁ କ'ଣ କରିବି ନା, 5ରୁ 10 ମିନିଟ୍ ଫୁଟେଇ ଦେଲା ପରେ ଆମର ଗ୍ରେଭି ଯେତିକି ଦରକାର, ଆପଣ ସେଇ ହିସାବରେ ରଖିବେ। ତାପରେ ଲାଷ୍ଟକୁ ଟିକେ ମୁଁ ଏଠି କସୁରୀ ମେଥି ଦେଇକି ରେଡ଼ି କରିନେବି ଆମର କଞ୍ଚା କଦଳୀର କୋପ୍ତା କରି। ଏଇଟା ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗେ, ଭାତ, ରୁଟି, ପରଟା ସବୁଥିରେ ବହୁତ ବଢ଼ିଆ ଲାଗିବ। ଏମିତିଆ ସବୁ ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ସପୋର୍ଟ କରନ୍ତୁ, କାରଣ ଯେହେତୁ ମୁଁ ନ୍ୟୁ ୟୁଜର୍, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର। ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଯେମିତିକି 1000 ସବସ୍କ୍ରାଇବର୍ ଯେମିତି ହେଲେ ଦରକାର, ସେଇଟା କରିବା ପାଇଁ ମୋତେ ଟିକେ ହେଲ୍ପ କରନ୍ତୁ।